हेलो एवरीवन केमती छी समस्त सुचिशन वीडियो ब्लॉग को आपण माने स्वागत करू छी। आशा करू छी समस्त भलर थिबे। टाइम 4टा बे जस्ट के बाहरु छु आ साइना को जानि थिबे बे जा हो छु साइना को घर को। चलन त एबठर ब्लॉग टा स्टार्ट करू छी। जदी आपण मन को आजर ब्लॉग टा पसंद आछ लाइक कर देबे, शेयर कर दे फ्रेंड मान सहित। जे मे चैनल के भी नुआ आछन प्लीज प्लीज सब्सक्राइब कर दे, बेल आइकन सहित ऑल ऑप्शन जाई ताकि आगु जे नुआ वीडियो पठेबे आपण माने जल्दी नोटिफिकेशन पाई पेटे। चलन त आपण माने मो सहित बोलन त बाबुनु बाबू मत साइड सीट दियो तुम जाऊ ना भितर बाबू लगे की गुड़ा बहुत ही छोट छोट बिकी होगी ना तो साइट अनुकूल पशिले अनुकूल गाँ भर सानिया घर गाँ अनुकूल बसिले प्रवेश कले ना देखु आम आसिक सानिया घरे पहुँची गलु आमको 15 मिनट टाइम लगे पहुँचे पाख पाखरे घरटा देखते गाँटा मुझे बुले देखी बहुत दुईतला मटी घर ये सब अच्छी एमती भी आ देखा मिलूना खूब कम देखा मिलूँ आम सेपट तो टोटाल आई मटी घर टोटाल तो देखा टोटाल गाँव में मिलूनी
चलंतु एबे घर भीतर एंट्री करिवा मु तो बहुत एक्साइटेड अछि माने घर देखियो घर को माटी घर त एमिति देखि जे किंतु दुई तल माटी घर म आज प्रथम थार पई देखिबी सेति लागि बहुत एक्साइटेड आ आगुर जेबे भी साइना मुहर सुने कि हम गा एमिति दुई तल माटी घर हम गा अछि म सेबे थार भाबुतिली जेबे भी मु बालेश्वर जीबी त तमहर को निश्चित जीबी आ उठके देखिबी केमिति कोन दुई तल घर एटु देखंतु एटा तंकर कुट्टा घर बे हेछि नुवा ता साइड रे माटी घर दुई तल आउ ऊपर को जीबी देखेबी तल घर गुडा को भी एबे देखे देबी एठी साइना को मम्मी आमे जाई के पहुंच मंजु से पूरा व्यस्त हम पई ठंडा पीउ जी धन सानिया घर बसी ऊपर पर तंगर दितला घर आ बुझछु जो कोन चारि आरे दुई तला एटी देखंतु एटा तांकर तळ रूम तळ माने तळे तीन चारटा रूम माटी रो तापरे ऊपर भी तीन चारटा रूम अछि माटी घर आउरी अधिक रूम थिला से ये रिसेंटली एबे भांगी की कोठा घर करचंती आउ ये गां रे कोठा घर भी करचंती माटी घरटा को एमती भांगिया को दोनांती जो माने को दुई तला से माने एमती रखुचंती साइड रे एटा देखंतु एटा भी गोटे रूम ए साइड रे से साइना का जेजा अपा जेजे मा से बहुत माने वयस हे गलाने देखिबे तंग मिसेबी सी ताकर ए रूम ता चलंतु भीतर को जिबा एबे ये बड़ा झियो हां एटा कोन गरम हो गिजे ओहो गरम पाई ना ଏଠି ପହଞ୍ଚୁ ପହଞ୍ଚୁ ସେ ମାଇଁ ତାଙ୍କର ସବୁ ଦେଖ ଆଣିକି ଜଳଖିଆ ଏଠି ଛଣାଛଣି ଏମିତି ସବୁ ଜଳଖିଆ ନିଜେ କରିଥିଲେ ଆଉ ସିଏ ତାଙ୍କର ପୁରା ବ୍ୟସ୍ତ ନା ଖାଅ ଆମେ ପହଞ୍ଚୁ ପହଞ୍ଚୁ ଟିକେ ସନ୍ଧ୍ୟା ହେଇଯାଇଥିଲା କାହିଁକି ନା ଦିନରୁ ଆସିଥିଲେ ଟିକେ ହେଇଥାନ୍ତା କିନ୍ତୁ ଟାଇମ୍ ନାହିଁ ନା କେତେ ଶୀଘ୍ର ମାନେ ଫେରେ ଏଠି ସେଠି ଏମିତି ଟିକେ ବୁଲାବୁଲି କଲାବେଳକୁ ଆଉ ଟାଇମ୍ ହେଉନି ଆମେ ଆସିକି ପହଞ୍ଚୁ ପହଞ୍ଚୁ ପୁରା ପାଞ୍ଚଟା ଯେଉଁ ଦଶ ପନ୍ଦର ମିନିଟ୍ ଥିଲା ଫଟାକ୍ ସେ ପନ୍ଦର କୋଡ଼ିଏ ମିନିଟ୍ ଭିତରେ ଫେର ଆମକୁ ରିଟର୍ନ କରିବାର ଥିଲା ଆଉ ସାଇନାଙ୍କ ବୋଉ ଏମିତି କଥା ହେଉଛନ୍ତି ମୋତେ କହୁଛନ୍ତି ତମର ଭିଡ଼ିଓ କରିଛ ନା କରିବନି କରିବନି ସାଇନା ମମିକି ଦେଖିବେନି ସାଇନା ତ ସବୁ ଜାଣିଛନ୍ତି ନା ସାଇନା ଅଜାକି ଦେଖି ସାରିଲେଣି ମାଉସୀକୁ ଦିଅ ଆହୁରି ଭୋକ ହେଲାଣି ଚୋବଉଛନ୍ତି ମେଡିସିନ ଖାଇଦେବ ଏଠି ଦେଖନ୍ତୁ ଆମେ ଏଇକିନା ଟିକେ ଜଳଖିଆ କରୁଛୁ ତାପରେ ଯାଇକି ମୁଁ ଆପଣଙ୍କୁ ପୁରା ଘର ଦେଖିଛି ଅଧା ଘର ଖାଲି ତଳ ରୁମ୍ ଦୁଇଟା ଦେଖେଇଛି ଉପରକୁ ଯାଇନୁ ଉପରକୁ ଗଲେ ସେଠି ଦୁଇ ତିନିଟା ରୁମ୍ ଅଛି ଦେଖେଇବୁ ତଳେ ବି ଆଉ ଗୋଟେ ରୁମ୍ ଅଛି ଆଉ ମାଇଁ ବ୍ୟସ୍ତ ହେଲେ ସେଥିଲାଗି ଆମକୁ ଟିକେ ମାନେ ଫଟାଫଟ ଟିକେ ଖାଇଦେଇକି ଜଳଖିଆ ତାପରେ ଯାଇକି ରୁମ୍ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବୁ ମାଟି ଦିତାଲା ଦେଖିବାକୁ ଆଇଛି ଏତେ ଦୂର ମାଟି ଦିତାଲା ଦେଖିବାକୁ ଆମ ଆଡେ ନାହିଁ ବୋଲି ଦେଖ ଅଜାଇ ଅଜାଇ ହାଇ କହିଦିଅ ଆଇ କହିଦେଉ ନା ଆଇକି ଦେଖ ହାଇ କହିଦିଅ ହାତ ହଲାଇ ଦିଅ ଏ ହାଇ କହିଲେ ସାନିଆଙ୍କ ମମି ଆସନ୍ତୁ ଆମେ ଏବେ ଯାଉଛୁ ଉପରକୁ କାହିଁକିନା ଏ ସିଡ଼ି ବାଟେ ଗଲେ ଯାଇକି ସେ ମାଟି ଘରକୁ ମାନେ ଆମେ ଏଣ୍ଟ୍ରି କରିପାରିବା ଆଉ ଚାଲନ୍ତୁ ଏବେ ଭିତରକୁ ଯିବା ତାଙ୍କ ଘରର ଦୁଇ ତାଲା ଦେଖିବ ଇଚିନା ଏଟା ତାଙ୍କ କୋଠା ଘର ମାଟି ଘର ଦୁଇ ତାଲା ଦେଖ ଏଠି ଦେଖନ୍ତୁ ତାଙ୍କ ଯେଉଁ ମାଟି ଘର ସେମିତି ସିଡ଼ି ଥିଲା ଉପରକୁ ବି ଆସିଥିଲେ କିନ୍ତୁ ଏଇ ଯେଉଁ ଘରଟା ଭଙ୍ଗା ହେଇଛି ସେଥିଲାଗି ଆମେ କୋଠା ଘର ଦେଇକି ଆସିଲୁ
କାହିଁକି ଉପର ଘରେ ଆଉ କିଏ ରହୁନାହାନ୍ତି, ବହୁତ ପୁରୁଣା ଘର ଆପଣମାନେ ଦେଖିପାରୁଥିବେ, ସବୁ ଲକ୍ ହେଇକି ପଡ଼ିଛି, ମାନେ ଏମିତି ଏବେ ଷ୍ଟୋରୁମ୍ ଏସବୁ ପାଲଟି ଯାଇଛି, ଘରେ ଖାଲି ତଳ ଘରେ ମାନେ ରହୁଛନ୍ତି। ଉପରେ ଏମିତି ଦେଖ ତିନିଟା ରୁମ୍, ବାଲକୁନ୍ ବି ଅଛି, ବହୁତ ବଢ଼ିଆ ଲାଗିଲା ଦେଖିବାକୁ, ଆପଣମାନେ ବି ଦେଖନ୍ତୁ। ଏଇଟା ଠାକୁର, ଠାକୁର କାହାନ୍ତି ଏଟା ତଳ ଘରର ଆଉ ଗୋଟେ ରୁମ୍ ଥିଲା ସେଟା, ଏଇଟା ବହୁତ ବଡ଼ ରୁମ୍ ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍, ସବୁବେଳେ ଲିପା ପୋଛା ହୁଏ, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଜଣା ପଡ଼ୁଛି ଘରଟା ସଫା ସୁତରା ହେଇଯିବ, ନିପନ୍ତି କିଏ, ନିପନ୍ତି କିଏ ବୋଉ ଶୁଣି ପାରିନି ବି ବୋଉ ଘରେ ନା ପୁରା ପରିଷ୍କାର ରଖୁଛନ୍ତି ଆଉ ବଢ଼ିଆ ହେଇଛି। ଆଉ ସାଇନା ଏଠି ରେଡ଼ି ହେଉଛି, ବ୍ୟାଗ୍ ବାନ୍ଧୁଛି, କାହିଁକିନା ସେ ଆମ ସହିତ ଯିବ, ଆମ ସହିତ ଯେବେଠାରୁ ଆସିଲାଣି ସେ ଘରକୁ ପଳେଇ ଆସିଥିଲା, କାହିଁକିନା ଘରେ ରହୁନି ନା, ଆଉ ସେଥିଲାଗି ସେ ଘରକୁ ଆସିଥିଲା। ଆଉ ଆମ ସହିତ ଦେଖ ବ୍ୟାଗ୍ ବାନ୍ଧୁଛି, ଆମେ କାଲି ରିଟର୍ନ କରିବୁ। ଏଟା କ'ଣ ରୋଷେଇ ଘର ହେଇଥିଲା ଆଗରୁ, ବଢ଼ିଆ ହେଇଛି ଆଉ, ଏଠି ଏବେ ରୋଷେଇ ହେଉଛି ନା ଯାଉଛୁ। ଏଟା ତମେ ଦିଅ ନା ଏଠି ରୁମ୍, ଏଟା ଗୋଟେ ଗରମ ହଉଛି ନା, ଯାଉଛି ମୁଁ ମାଟି ଘର ଦେଖିବି ବୋଲି କହିଛି। ଆଉ ସେ ଜେଜେ ମାନେ ସାଇନାଙ୍କ ଜେଜେ ମାଆ ସହିତ କଥା ବହୁତ ବଢ଼ିଆ ଲାଗୁଥିଲା, ଆଉ ସେ ମୋତେ କହୁଥିଲେ ତାଙ୍କ ଆଗରୁ କେମିତି କ'ଣ ରହୁଥିଲେ କ'ଣ ଏମିତି ସବୁ କହୁଥିଲେ। ଆଉ ଏପଟେ ଦେଖ ଗୋଟେ ଯେଉଁ ଦେଖେଇଲି ସେଟା ବି, ଆଉ ସେପଟେ ବହୁତ ରୁମ୍ ଅଛି, କାହିଁକିନା ମାନେ ଏମିତି ଦୁଇ ତିନି ଭାଇ ଏମିତି ଜଏଣ୍ଟ ଫ୍ୟାମିଲି ହେଇକି ରୁହନ୍ତି, ତ ସେଥିଲାଗି ଏମିତି ଭିତରେ ଭିତରେ ସବୁ କନେକ୍ସନ୍ ମାନେ ରୁମ୍ ଏମିତି ଭିତରେ ଭିତରେ ଲମ୍ବାରେ ଲାଗିଛି ଯେ ଜାଣି ହେବନି, ଯିଏ ନୂଆ ଆସିଥିବ ସେ ଜାଣିପାରିବନି। ଏଠି ଦେଖ ତଳ ରୁମ୍ ମୁଁ ଆପଣଙ୍କୁ ତିନିଟା ଚାରିଟା ରୁମ୍ ଦେଖେଇଦେଲି, ଆଉ ସେଟା ଦେଖ ଆଗରୁ କିଚେନ୍ ସେଟା ହେଇଥିଲା ଯେଉଁଠି ହିଟର୍ ରହିଛି, ଆଉ ଏବେ ତ ନୂଆ ଘରରେ ସେମାନେ ୟୁଜ୍ କଲେଣି କିଚେନ୍, ଆଉ ଏତେ ମାଟି ଘରେ ୟୁଜ୍ କରୁନାହାନ୍ତି। ଆଉ ସବୁ ସୁବିଧା ତାଙ୍କର ମାନେ ଯେମିତି କୋଠା ଘରେ କିଚେନ୍ ଫିଚେନ୍ ଥିଲା ସେମିତି ସବୁ ମାଟି ଘରେ ସେ ସବୁ ହେଇଛି ଦେଖିପାରୁଥିବେ। ଚାଲନ୍ତୁ ଫେରେ ମୁଁ ଉପରକୁ ଯିବି, ଉପରେ ରୁମ୍ ଦେଖେଇବି ଆପଣମାନଙ୍କୁ। ଏଇଟା ବେଡ଼ରୁମ୍ଟା, ଏଇଟା ବହୁତ ବଡ଼ ରୁମ୍ଟା ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ରୁମ୍, ଆହୁରି ବି ବହୁତ ସେପଟେ ବହୁ ରୁମ୍ ଥିଲା, ଆମ ପାଖରେ ଟାଇମ୍ ନଥିଲା ମୁଁ ଦେଖିବି ଏତେ ବୁଲେଇକି, ଫଟାଫଟ ଖାଲି ଉପର ତଳ ଯେତିକି ପାରିଲି ଆପଣମାନଙ୍କ ସହିତ ଟିକେ ସେୟାର୍ କରିଦେଲି। ଆଉ ଦେଖୁଥିବେ ଉପରେ ବାଉଁଶରେ ସେମିତି ଦେଖୁଥିବେ କେମିତି କ'ଣ ଛାତ ପଡ଼ିଛି, ଆପଣମାନେ ଦେଖୁଥିବେ ଏମିତି ପୁରା ପଡ଼ିଛି ଛାତ। ଫ୍ରେଣ୍ଡ ମାନେ ଆମେ ଆସିକି ସାନିଆ ଘରେ ପହଞ୍ଚିଗଲୁ, ଏଇଟା ତାଙ୍କର କୋଠା ଘର, ଆଉ ଏଇଟା ଦେଖୁଛ ପଛଟା, ଏଇଟା ହେଲା ତାଙ୍କର ଦୁଇତାଲାର ମାଟି ଘର, ତା ଭିତରକୁ ଏବେ ଏଣ୍ଟ୍ରି କରିବା, ଟର୍ଚ୍ଚ ନେଇକି ଆସିଛୁ, ଅନ୍ଧାରରେ କିଛି ଦେଖା ହେବନି। ଦେଖୁଥିବେ ଏଇଟା ତାର ଡୋର୍ଟା, ତା ଭିତରକୁ ଏବେ ଏଣ୍ଟ୍ରି କରିବା, ଚାଲନ୍ତୁ ତଳ ରୁମ୍କୁ ନେଇକି ଗଲା। ତଳ ତାଲାରେ ରହୁଛନ୍ତି, ଉପର ତାଲା ଇଏ ଏଇଟା କୋଉଥିରେ ତିଆରି ହେଇଛି, ଛଣ ପଡ଼ିଛି ଉପରେ, ଟର୍ଚ୍ଚ ମାରିକି ଦେଖୁଛି, ଷ୍ଟୋର୍ ରୁମ୍ ହେଇଯାଇଛି, ଏବେ ରହୁନାହାନ୍ତି, ଷ୍ଟୋର୍ ରୁମ୍ ହେଇଯାଇଛି ଆଉ।
ଚାଲ ଆଉ ଗୋଟେ ରୁମ୍କୁ ଯିବା। ତଳ ତାଲାରେ ରହୁଛନ୍ତି, ଉପର ରୁମ୍ ଷ୍ଟୋର୍ ରୁମ୍ ହେଇଯାଇଛି, ଆଉ ରହୁନାହାନ୍ତି। ସେଇଟା ବି ଗୋଟେ ଝରକା ଅଛି ସେପଟେ, ଏପଟେ ଗୋଟେ ବି ଝରକା। ଚାଲ ଏଇଟା ତଳ ଘର, ଏଇଟା ଦେଖ ମଝି ରୁମ୍ଟା ଲକ୍ ପଡ଼ିଛି, ମାଉସୀ ଆସିଲେ ଖୋଲିବେ ଆଉ ଲକ୍ ନଥିଲେ। ଏଇଟା ଦେଖ ସାଇଡ୍ ରୁମ୍, ଏଇଠି ଦେଖନ୍ତୁ ତଳକୁ ପୁରା ସିଡ଼ି ଲାଗିଛି। ଦେଖ ଏଇ ବାଟେ ସେମାନେ ସବୁ ଆସନ୍ତି ତଳ ଘରୁ, ଉପର ରୁମ୍କୁ ଏଇ ସିଡ଼ି ବାଟେ ଆସନ୍ତି। ଏଇଟା ଦେଖ ତାଙ୍କର ବାଲକୋନି, ଏଠି ଧାନ ଶୁଖା ହେଉଛି, ଆଉ ସବୁ ପ୍ରକାର ସୁବିଧା ଅଛି, ବହୁତ ଭଲ ଲାଗିଲା। ଦେଖନ୍ତୁ ଏଇଟା ସିଡ଼ିଟା, ମୁଁ ଆ ଭିତରୁ ଟିକେ ଯାଇକି ଆପଣଙ୍କୁ ଦେଖେଇବି। ଏଠି ଧ୍ୟାନ ଏଇ କୁଝେ ଏଠି ଦେଖନ୍ତୁ, ମୁଁ ଏବେ ଟିକେ ଭିତରକୁ ଯାଉଛି, ଆଉ କାହିଁକି ନା କି ରୁମ୍ଟେ ନ ରହିଲେ ଟିକେ ଅଲଗା ଲାଗେ ନା, ସେଥିଲାଗି ଟର୍ଚ୍ଚ ମାରିକି ଯାଉଛି ଭିତରକୁ। ଆଉ ସେଠି ଡୋର୍ଟା ଯେଉଁ ଆମର ଦ୍ୱାର ମୁହଁଟା ଦେଖାହେଉଛି, ସେପଟେ ତଳ ଘରକୁ ମାନେ ସେମାନଙ୍କର ବାଟ, ଆଉ ଏଇ ବାଟେ ଆସନ୍ତି ଉପର ରୁମ୍କୁ। ବନ୍ଦ ହେଇଥିବ ସେଟା, ତଳକୁ ଯିବା, ହଁ ତଳକୁ ସେଟା। ଏଇଟା ଦେଖ ତଳ ରୁମ୍କୁ ଯିବାକୁ ରାସ୍ତା, ଏଇଟା ଡୋର୍ଟା ବନ୍ଦ ହେଇଛି, ଏଇଟା ତଳ ରୁମ୍ ଯିବାକୁ ରାସ୍ତା। ଇଏ ବସିକି ଏଠି କଣ ଖାଇଲେଣି, ଇଏ ଛାତରୁ ଆଣିଲେ ପାମ୍ପଡ଼। ଏଇ ଘରଟାରେ କଣ ଅଛି, ଦେଖିଛି ଏଇ ଆଉ ଗୋଟେ ରୁମ୍, ଏଟା ଏଠି ଏତେ ଧାନ ପୁରା ଧାନ ଛାତ ଏଇ ସିଡ଼ି ବାଟେ ଆଣ ଧାନ ଫାନ ସବୁ ପକା, ଆଉ ଏଠି କେମିତି କି ଗଛ, ଏଠି ସବୁଆଡେ ସମସ୍ତଙ୍କର ଦିତାଲା ମାଟି ଘର, ସମସ୍ତଙ୍କ ପ୍ରାୟ ହଁ ସବୁଆଡ଼େ ବା ଦେଖୁ ନା। ଚାଲ ଯିବା ତଳକୁ, ସାଇନାଙ୍କ ଘରୁ ଦେଖ ଆମେ ରିଟର୍ନ କରି ଆସିଲୁଣୁ। ଏଇଟା ତା ପର ଦିନର ସକାଳର ଭିଡ଼ିଓଟା, ଆଉ ଏଠି ମୁନୁ ଖାଉଛି, ଝିଅ ଖେଳୁଛି, ଖାଇବା ପିଇବାରେ ସବୁ ବ୍ୟସ୍ତ ଅଛନ୍ତି, କାହିଁକିନା ଆଜି ଆମେ ରିଟର୍ନ କରିବୁ ଘରକୁ, ଆଉ ଏଠିକାର ଭିଡ଼ିଓ ଯିବନି, ଏଇଟା ଲାଷ୍ଟ ଭିଡ଼ିଓ। ତାପରେ ଘରକୁ ଗଲେ ଘରେ ବ୍ଲଗ୍ ଯିବ, ବାସ୍ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଦେଖାହେବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ, ଟେକ୍ କେୟାର।